मुझे हसी जाए दूरे नीला आकाशरे नाचे झुमिरे सेई दूर पहाड़र चूड़ा झुमिरे नाचे झुमी झुमी रे नाचे धिगता धिगता तथा धिगता तो सर मोठा जो मोठा बुणाकार जो बुणुले जो लुगा सुविधा आगु सुविधा बेस किसी ना लोक मैंने अभाव बेस किसी लुगा बुणी पार्थे उछा जो मजूरी बेसी मजूरी था कम चादर गोटे 20 टा मजूरी पड़े उछा 150 टा मजूरी पड़े से कथा मुझे जे बर्तमान तो अधिक मजूरी पड़े कि बुणुन कहीं हाँ बुणुन कहीं मैंने कौन सूता ठीक ना टोटली 2 वर्ष चलला बंद था सोसाइटी बंद थिला ना बंद था मझे ना हम सही कथा शुणी थी सही पचार बंद था आम 2 वर्ष चले एने चलती एने केते लोग आछन सोसाइटी को हाँ लोक थे जो लेडीज 30 खंडे जेंट्स भी 20-30 खंडे आछन सोसाइटी सब बुणुचे बुणा चलती आउ जो तालपत्र रे जो करथले सेटा एठी नहीं सेटा से घर इंडिविजुअल करथले ना से এটা কি শাড়িটা আদিবাসী শাড়ি না শাড়িটা না কিছু কি শাড়ি ফিতা এটা টসর শাড়িটা না एटा केते नेखा ये होजी केते नेखा ये होजी ना तमे माने सोसाइटी को बिकला पर सोसाइटी दिया होजी हां तापर सेमान तांगर रेट ये करछन टाटा केते आसी 4000 भीतर रेट आसीयो ना यार केडा सेबडा ना ভিডিওটা নিও আমি বুণুছে যেতলে নিও কিন্তু সটর গুড়া পুরা হଉଛି সেইটাକୁ ଦେଖିବା ଦରକାର तो बापा को केते वर्ष मते कुह तुम केते वर्ष ସଟର ଆସିବ ଯିବ କେବଳ ଟସରଟା ହେଉଛି ଭିତରେ ରହିବ ଏପାଖ ନାଲି ଏପାଖ ନାଲି ରହିଯିବ ସେ ମଝିରେ ଛନ୍ଦ ଗୋଟେ ପଡୁଛି ଶାଢ଼ୀଟା ଏମିତି ସବୁ ଉଠୁଛୁ ନା ଦେଖ শার্টটা পুরো উঠছে
ତ ମୁଁ ପଚାରିବି ଯେଉଁ ହେଲା ଏଇଟା ଆପଣଙ୍କ କୌଳିକ ପ୍ରଥା ନା ଆପଣ ଏମିତି ଶିଖିକି କରୁଛନ୍ତି? କୌଳିକ ପ୍ରଥା ଆଗରୁ ପୁରା ବୁଲିକି ଯା ମୋ ବାଇକ୍ ଆଚ୍ଛା ଆପଣଙ୍କ ନାମଟା କହିଲେ? ରାମଚନ୍ଦ୍ର ପୃଷ୍ଟି। ଆପଣ କେତେ ବର୍ଷ ହେଲା ଏଇ ମାନେ ଏଇ ବ୍ୟାୟାମ କରୁଛନ୍ତି? 30ରୁ 35 ବର୍ଷ ଥିଲା। ଆଚ୍ଛା ଏଇଟା ଆପଣଙ୍କର କୌଳିକ ବୃତ୍ତି ନା କୌଳିକ ବୃତ୍ତି। ଆପଣଙ୍କର ମାନେ ବାପା ବୁଣୁଥିଲେ, ବଡ଼ ଭାଇ ବି ବୁଣୁଥିଲେ, ସାନ ଭାଇ ବି ବୁଣେ। ଆଚ୍ଛା ଏଇ ଯେଉଁ ଆପଣ ବୁଣୁଛନ୍ତି ସରକାରୀ ପକ୍ଷରୁ କିଛି ସାହାଯ୍ୟ ପାଇଛନ୍ତି? ଏଇ ତନ୍ତ ସରଞ୍ଜାମ କିଛି ପାଇଛେ, ଆଉ ଚଷମା ପାଇଛେ। ଆଚ୍ଛା ଆପଣ ଏଇ କୌଳିକ ବୃତ୍ତିଟାକୁ ମାନେ ଚଲେଇକି ରଖିଛନ୍ତି କାହିଁକି? ବେକାର ସଂସାର କ'ଣ କରିବା, ଆଉ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଏଇଟା ଯାହା କିଛି ନ କଲେ ଆଉ ଆମେ ଚଳିବା କେମିତି? ଆଚ୍ଛା ଏଇଟା ଯଦି ବନ୍ଦ ହେଇଯାଏ ତାହେଲେ ଆପଣଙ୍କର ଚଳିବା ପାଇଁ ଅସୁବିଧା ହେବ। ଚଳିବା ପାଇଁ ଅସୁବିଧା ହେବ। ଆଚ୍ଛା ଯେ ଆପଣଙ୍କର ୟା ବାଦ ଯେ ଆପଣଙ୍କର ଆଉ ଡିମାଣ୍ଡ କ'ଣ ରହୁଛି? ଡିମାଣ୍ଡ ହେଉଛି ଆମର ଟେକ୍ନିକାଲ ମାଷ୍ଟର ଦରକାର। ଆଉ ବୁଣା ମଜୁରୀଟା ଆଉ ଟିକେ ଅଧିକା ହେଲେ ଆମର ଟିକେ ପଇସା ଖଣ୍ଡେ ଶାଢ଼ୀ ବୁଣିଲାକୁ 8 ଦିନ ଲାଗୁଛି, 2 ଜଣ ମଣିଷ 3000 ଟଙ୍କା ପାଉଛେ। ଗୋଟେ କାଟିଆ ବୁଣିତେ ଆମର 2.5 ଦିନ ଲାଗିଯାଉଛି, ସେଇଟା ଆମେ 250 ଟଙ୍କା ପାଉଛେ। ତେଣୁ ଆଉ ଟିକେ ମଜୁରୀ ଟିକେ ଅଧିକା ହେଲା ମାନେ ଆମେ ଟିକେ ଆଉ ଟିକେ ଅଧିକା ବୁଣନ୍ତେ। ଆଚ୍ଛା ମାନେ ଆ ବାଦ ଆଉ କିଛି ସାହାଯ୍ୟ ଚାହୁଁଛନ୍ତି କି ସରକାର ତରଫରୁ? ସରକାରଙ୍କ ଠାରୁ ଘର ଭତ୍ତା, ଆମର ବୟସ ହେଇଗଲାଣି 60 ବର୍ଷ ହେଇଗଲାଣି, ଭତ୍ତା ପାଇବା, ଘର ପାଇବା, ଆଉ ହେଉଛୁ ସରକାରଙ୍କର ଆଉ ଅନୁଦାନ ତନ୍ତ ପାଇବା, ଏଇଗୁଡ଼ା ହେଉଛୁ। ଆଚ୍ଛା ଆପଣ ଭତ୍ତା ପାଇନାହାନ୍ତି? ନା। ଆଚ୍ଛା ହଉ। ହେଲା ସିଏ କହିଲେ ଟେକ୍ନିକାଲ ମାଷ୍ଟର ଦରକାର ହେଲା। ତମେ ଟିକେ ତା ସାଙ୍ଗରେ କହିବ ଟେକ୍ନିକାଲ ମାଷ୍ଟର ସାଙ୍ଗରେ ଯଦି କିଛି ମାନେ ଯାନ୍ତ୍ରିକ ତନ୍ତ୍ର ମିଳନ୍ତା, ଅଟୋମେଟିକ ତନ୍ତ୍ର, ସିଏ ତ ଆମକୁ ଆଉ ଟିକେ ସୁବିଧା ହୁଅନ୍ତା। ଆଧୁନିକରଣ। ହଁ ଆଧୁନିକରଣ ଯଦି ହେଇପାରନ୍ତା ତାହେଲେ ମାନେ ଭଲ ହୁଅନ୍ତା। ଦେଖିବା ଫାଷ୍ଟ ଆସୁଛୁ ନା ନାହିଁ, ଏପଟକୁ ଲାଇଟ୍ ଆସୁନି, ଏପଟୁ ପଳାସ। ସେପଟକୁ ଆସିବନି, ଏପଟେ ଲାଇଟ୍ଟା ଅଛି, ଏଇଟା ଇଏ ଅଛି, ଲାଇଟ୍ ଆଡ଼ୁ ଗଲେ ଅନ୍ଧାର ଆସୁଛି, ତମେ ବୁଲି ଯାସ। ଆଚ୍ଛା ସେ ପୁରା ଶାଢ଼ୀର ପୁରା ବଡ଼ିରେ ସେ ଫୁଲ ଗୋଟେ ଗୋଟେ ପଡ଼ିବ ନାଇଁ? ମାନେ ହାତ ଏତିକି ଛଡ଼ା। ହଁ ମୋ ମା ନେଇଛନ୍ତି ଏଇଠୁ ଶାଢ଼ୀ। ମୁଁ ଗୋଟେ ସଲ୍ ନେଇଥିଲି, ଆଉ ଗୋଟେ ସେ ଚାଦର ଯେଉଁ ବଡ଼ ଚାଦର ଆସେନି, ସେ ଚାଦର ଗୋଟେ ନେଇଥିଲି। ଚାଦର ବୁଣା ହଉଛି। ମୁଁ ଆଉ ଗୋଟେ ନେଇଥାନ୍ତି ଯେ ତ ଟାଇମ୍ ଲାଗିବ, ମୋ ପାଖରେ ସମୟ ନାହିଁ ଆଉ। ଏଇଟା ଦେଖିଲେ ତ ଫୁଲଟା ଏମିତି ହଉଛି। ଦେଖୁଛି ସେଇଟା। ପ୍ରଶାନ୍ତ ବାତ ନାହିଁ ଦେଖିବା ଗଲା କାରଣ ମୁଁ ତ ଦେଖା ପାଇନା କାହିଁ 2-3 ଦିନ ନାହିଁ। ମୁଁ ଫୋନ୍ କରିଥିଲି ଦୟାନଦୀ ମୂଷା ସେ ବାରିପଦା ଯାଇଥିଲା, କହିଲେ 2ଟା ବେଳକୁ, ମୁଁ 2ଟା ବେଳକୁ ଯେତ ପଳେଇବ ଦେଖିବା ଆଉ ଥରେ ଆସିବି ତାଙ୍କ ପାଖରୁ। ପ୍ରଶାନ୍ତ କିଆଡ଼େ ଗଲା କି ଅଜା? ଆଗରୁ ଯୋଉ ଭଳିଆ ମାନେ ଭଳିଆ ବୁଣାବୁଣି କରୁଛ ନା ଟିକେ କମିଛି ହେଲା। ମଝିରେ କମିଥିଲା, ଏବେ ହେଇଛି। ତମେ ଏଇ ଟାଇପ୍ର ନଉଥିଲ, ତମେ ଜେନେରାଲ ମୁଁ ଯେହେତୁ ତମ ସାଙ୍ଗରେ କଥା ହଉଛି, ମୋ ସାଙ୍ଗରେ ତମ ସେ ଏଇ ବୃତ୍ତିରେ କେତେ ବର୍ଷ ହେଲାଣି କାମ କରୁଛନ୍ତି? ପାଖାପାଖି 35 ବର୍ଷ 30 ବର୍ଷ ହେଇଯିବ। ଏଇଟା ଆପଣଙ୍କର କୌଳିକ ବୃତ୍ତି ନା? କୌଳିକ ଏଇଟା ବାପା ଏକା କରୁଥିଲେ ଆଗରୁ, ତାଙ୍କ ପାଖରେ ସାଙ୍ଗରେ ବୁଡ଼େଇ ବୁଡ଼େଇ ଆମେ ଟିକେ ଟିକେ ଶିଖି କରୁଛେ ଆଉ। ଆପଣ ବାପା ହେରିକା ସମୟରେ ଯୋଉ ଭଳିଆ କାମ ଚାଲିଥିଲା ବର୍ତ୍ତମାନ ସେଇଭଳି ଚାଲିଛି ନା କିଛି? ନା ଆଉ ଟିକେ ଉନ୍ନତ ଧରଣ ହେଇଛି ତାଠୁ, କିନ୍ତୁ ମଝିର କାମ ବନ୍ଦ ହେଇଯାଇଥିଲା। କାରଣ ଏ ମଜୁରୀ ସମସ୍ୟା, ଏଥିରେ ଚଳି ହେଲାନି। ଏଇଟା ତ ଆମର କୌଳିକ ବୃତ୍ତି, କିନ୍ତୁ ଏଥିରେ ମଜୁରୀ ସମସ୍ୟା ହେଲା ବେଳକୁ ପେଟ ପୋଷି ହେଲାନି, ପିଲାମାନଙ୍କୁ ପାଠ ପଢ଼ାପଢ଼ିର କିଛି ଦେଇ ହେଲାନି ବେଶୀ, ତେଣୁ ଅନ୍ୟ ଆଡ଼କୁ ଗୋଟେଇଲେ ଫେରେ। ଆପଣ ମଝିରେ ଯୋଉ କହିଲେ ଯେ ଏଇଟା ବନ୍ଦ ହେଇଯାଇଥିଲା, ତ କୋଉ କାରଣ ଯୋଗୁଁ ବନ୍ଦ ହେଇଥିଲା?
ବିଶେଷ କାରଣ ହେଉଛି ମଜୁରୀ ପୋଷେଇଲାନି। ମଜୁରୀ ମାନେ ଆପଣଙ୍କର କେମିତି ଡେଲି ବେସିସ୍ ମଜୁରୀ ନା ନା ଗୋଟେ ଶାଢ଼ୀ କି ଯେକୌଣସି ଲୁଗା ବୁଣିଦେଲେ ଆମକୁ ଠିକା ହିସାବରେ ମିଳେ। ମାନେ ଗୋଟେ ଶାଢ଼ୀ ବୁଣିଦେଲେ 3000 ଟଙ୍କା ମଜୁରୀ সোসাইটি দিয়ে সোসাଇଟି ସମିତି ଦିଏ। ର ମେଟାରିଆଲ ସବୁ ଦେଇଦେବ, ତାର କଞ୍ଚାମାଲ ଯୋଗାଇ ଦେଲା ଆମକୁ, ଯୋଗାଇ ଦେଲା ପରେ ଆମେ ଶାଢ଼ୀଟା ତିଆରି କରିକି ଦେଇଦେବା। ଦେଲା ପରେ ସେ ଆମକୁ ମଜୁରୀ ଦେବ 3000 ଟଙ୍କା। ଯେ ସେଥିରେ 2 ଜଣ ଲୋକ ବୁଣିବା ପୁରା କୁମ ଶାଢ଼ୀ 2 ଜଣ ଲୋକ ବୁଣିବା। ତ ସେ 2 ଜଣ ଏଇଟା ଯେମିତି ବୁଣୁଛନ୍ତି 6 ଦିନରୁ 7 ଦିନ ଲାଗିବ ଗୋଟେ ଶାଢ଼ୀ। ତାପରେ ତାର ପ୍ରୋସେସିଂ କାମ ଗୁଡ଼ା ଆଗରୁ ଯେଉଁ କାମ ଗୁଡ଼ା ଅଛି ତାକୁ କଲାବେଳକୁ ଆଉ 2 ଦିନ। ତାହେଲେ 2 ଖଣ୍ଡ ଶାଢ଼ୀକୁ ଆମକୁ ଲାଗି ଯାଉଛୁ 10 ଦିନ 11 ଦିନ ଖଣ୍ଡେ। ତେଣୁ ମଜୁରୀ ପୋଷଉନି। 3000 ଟଙ୍କା ଏତିକି ହେଲା କଥା। କ'ଣ ଆପଣଙ୍କ ମତରେ କ'ଣ କଲେ ଏଇ ଜିନିଷଟା ସମାଧାନ ହେଇପାରିବ? ହେଇପାରିବ। ଆମର ଆଉ ଟିକେ ଉଚ୍ଚ କୋଟିର ଶିକ୍ଷା ଦରକାର। ଯେମିତି ଆମକୁ ତାଲିମ। ଆଉ ଟିକେ ତାଲିମ ଜିନିଷଟା ଆଉ ଟିକେ ଭଲ ଭାବରେ ଦରକାର। ତା ଛଡ଼ା ଆଜିକାଲି ଯେଉଁ ଯାନ୍ତ୍ରିକ ମେସିନ୍ ସବୁ ବାହାରିଲା ସେଥିରେ ହେଲେ ବି ଗୁଜୁରାଣ ମେଣ୍ଟେଇ ହେବ। ମେସିନ୍ରେ ଲୁଗା ଶୀଘ୍ର ସବୁ କଥା ହେଇପାରିବ। ଯଦି ଆଧୁନିକକରଣ କିଛି ହେଇପାରିବ ତାହେଲେ ହେଇପାରିବ। ସରକାର ସ୍ତରରୁ ଆପଣ କ'ଣ ସାହାଯ୍ୟ ପାଇଛନ୍ତି? ମିଳିଛି ଏମିତି ଏଇ ଚଷମା ମିଳିଛି, ଘର ବି ମିଳିଥିଲା। ଯେକୌଣସି ସବୁ ଘର ମାନେ ବାସଗୃହ। ହଁ ବାସଗୃହ। ଆପଣଙ୍କର ତା ବାଦ ଆଉ କିଛି ସରକାର ପାଖରୁ ସାହାଯ୍ୟ ଅନୁଦାନ ମାନେ ଚାହୁଁଛନ୍ତି, ଡିମାଣ୍ଡ ଅଛି କିଛି ସରକାରଙ୍କ ପାଖରେ? ହଁ ଭତ୍ତାଟା ଜୋରଦାରିଆ ହେବା ଦରକାର। ଏମାନଙ୍କର ସମସ୍ତଙ୍କର ଭତ୍ତା ହେବା ଦରକାର। ଭତ୍ତା ତ ବୁଣାକାର ମାନଙ୍କୁ ଦିଆହଉଛି ନା ଭତ୍ତା। ହଁ ଦିଆହେଉଛି ଯେ ଆପଣଙ୍କର ଭତ୍ତାଟା ଯେଉଁଟା ଦିଆ ହେବ କହୁଛନ୍ତି ସେମାନେ, ଏଠି 500 ଟଙ୍କା, ଅନ୍ୟଆଡ଼େ ବ୍ଲକର ଦେଉଛନ୍ତି 300 ଟଙ୍କା। ଯେ ସେ ବ୍ଲକରେ ଯିଏ ପାଉଥିବ ଏଠି ପାଇବନି। ଏଟା ତାର ସ୍ୱତନ୍ତ୍ର କୁଟା ହେବା ଦରକାର। ସେ ପାଉଥିଲେ ବି ସେ ଏଇଠି ପାଇବା ଦରକାର। ଯେହେତୁ ଏଇଠି କାମ, ଏଇଠି ଜୀବନ ସାରା କାମ କରୁଛି, ତା ଆଖି ଦେହ ସବୁ ଖରାପ ହେଉଛି। ତେଣୁ ସେ ଏଇଠି ବି ପାଇବା କଥା ସେ ଭତ୍ତା ଯୋଗ୍ୟ, ପୁଣି ସେ ଭତ୍ତାଟା ବି ପାଇବା କଥା। ତେଣୁ ସେମାନେ ସେଟା ଦେଉନାହାନ୍ତି। ଯଦି ବ୍ଲକ ଭତ୍ତା ଦେବେ ତ ସମିତି ଭତ୍ତା ଦେବେ ନାହିଁ। ଆପଣଙ୍କ ମତେ କେତେ ଭତ୍ତା ହେଲେ ଆପଣଙ୍କୁ ଗୋଟେ ଏଇଟା 1000 ଟଙ୍କା ମ୍ୟାକ୍ସିମମ୍ ହେବା ଦରକାର ଏଇ ଭତ୍ତାଟା। ସେଠି ନଦେଲେ ବି ନାହିଁ। ଏଠି 1000 ଟଙ୍କା ହେଲେ ହେବ। ଭାଇ 1955 ସେଇ ତ କଥା। ମାନେ କାମ କରୁଛି। ଆପଣଙ୍କ ବୟସ 48 ବର୍ଷ ଆଉ। ଆପଣ ଏଇ ବୃତ୍ତିରେ କେତେ ବର୍ଷ ହେଲାଣି ଅଛନ୍ତି? ଏଟା ହେଲାଣି 30 ବର୍ଷ ଆଉ। 30 ବର୍ଷ ହେଲାଣି ଆପଣ ଏଇ ବୃତ୍ତିରେ ଅଛନ୍ତି। ଏଇଟା ଆପଣଙ୍କର କୌଳିକ ବୃତ୍ତି? ଏଟା କୌଳିକ ବୃତ୍ତି ଆମର। ତ ଏଇଟା ଆପଣ କେବଳ କରୁଛନ୍ତି ନା ଆପଣଙ୍କ ବାପା? ନା ବାପା ଭାଇ ସବୁ କରୁଥିଲେ। ଘରେ ସବୁ ଫ୍ୟାମିଲି ଆଟାଚ୍। ଏଇଟା ଏଇଟା ଆପଣଙ୍କର ଜୀବିକା? ଜୀବିକା। ଏଇଥିରୁ ଆପଣ ପେଟ ପୋଷନ୍ତି? ଆଚ୍ଛା, ଆପଣଙ୍କର ଏଇ ଯେଉଁ ଏଇ ସମବାୟ ସମିତି ଆଜ୍ଞା ମାନେ କେତେ ବର୍ଷ ହେଲାଣି? ଏଟା ତ 1955 ଆରମ୍ଭ ହେଲା। ଏଟା ପାଖାପାଖି 62 ବର୍ଷ ହେଇଗଲାଣି ଆଉ। 62 ବର୍ଷ। ଆଚ୍ଛା, ଏଇ 62 ବର୍ଷ ଭିତରେ ଯେ ସମବାୟ ସମିତି ଯେତିକି ଡେଭଲପ୍ କରିବା କଥା ସେଇ ଅନୁସାରେ କରିଛି ନା? ନା ସେ ହିସାବରେ କରି ନାହିଁ ଡେଭଲପ୍ ନ କରିବା କାରଣ ହେଉଛି ଏଇ ମାନେ ଆମର ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଅଛନ୍ତି ସେମାନଙ୍କ ମନୋଭାବ ନେଇକି ବୁଣାକାରମାନଙ୍କର ଆଗ୍ରହ ହିଁ ହୁଏ। ତେଣୁ ସେମାନଙ୍କ ମନୋଭାବ ନେଇକି ବୁଣାମାନଙ୍କର ଆଗ୍ରହ ହେଲାଣି। ତେଣୁ ମଝିର ପ୍ରାୟ 5-7 ବର୍ଷ କି 10 ବର୍ଷ କାନ୍ତରୁ ବନ୍ଦ ହୋଇଗଲା, ବୁଝିଲ। ତେଣୁ ଆଗ୍ରହ କମିଗଲା। ତେଣୁ ଏବେ ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଆସିଲେ ନୂଆ, ସେମାନେ ଉତ୍ସାହିତ କଲେ, ମାନେ ବୁଣାକାରମାନଙ୍କୁ କିଛି ଫ୍ୟାସିଲିଟି ଦେଲେ। ଯେଉଁ ଫ୍ୟାସିଲିଟି ଆପଣଙ୍କୁ ଦେଲେ ସେତିକିରେ ଆପଣ ସନ୍ତୁଷ୍ଟ କି? ନା ସେତିକି ତ ସନ୍ତୁଷ୍ଟ ନୁହେଁ, ତଥାପି କାମ ଚଳା ହେଉଛି ଆଉ। କଷ୍ଟମସ୍ତେ ଜୀବିକା ଆପଣ ନିର୍ଭର କରୁଛି। ଯେ ଆପଣ କ'ଣ ଚାହୁଁଛନ୍ତି ଯେ ଆଉ କ'ଣ ସହଯୋଗ ମିଳିଲେ ଆପଣ ଆଉ ଟିକେ କିଛି? ହଁ, ସହଯୋଗ ହେଉଛି ଆମର ଯଦି ଅତ୍ୟାଧୁନିକ ଯନ୍ତ୍ରପାତି କିଛି ଆସନ୍ତା, ଆଉ ଟିକେ ସରକାର ଥ୍ରୋରୁ ମାନେ ଯେଉଁ ସବୁ ଦିଆହେଉଛୁ ଘର କି ଅନ୍ୟାନ୍ୟ ସାହାଯ୍ୟ ସବୁ ଦିଆହେଉଛୁ ଭତ୍ତା, ଏଇଟା ସବୁ ଯଦି ମିଳନ୍ତା ସରକାର ଥ୍ରୋରୁ ତାହେଲେ ଟିକେ ଉତ୍ସାହିତ ଆଗ୍ରହ ବଢ଼ନ୍ତା ଆଉ। ଯେ 1955ରେ ଯେଉଁ ଆପଣ ସୋସାଇଟି ଆପଣ ତିଆରି ହେଇଥିଲା, ଆଜ୍ଞା, ସେତେବେଳେକାର ବୁଣିବାର ଶୈଳୀ ଆଉ ବର୍ତ୍ତମାନର ବୁଣିବାର ଶୈଳୀ ଭିତରେ ଆପଣଙ୍କର କିଛି ଡେଭଲପ୍ ହେଇଛି ନା? ସେଇଭଳି କିଛିଟା ଡେଭଲପ୍ ହେଇଛି। ଆଗରୁ ବୁଣିବା ଏବେ ବୁଣିବା ବହୁତ ଆକାଶପାତାଳ ଫରକ ହେଲା। କିଛି ଅତ୍ୟାଧୁନିକ ଜିନିଷ ଦ୍ୱାରା କରାହେଉଛି ହେଲା। କ'ଣଟା ଅତ୍ୟାଧୁନିକ ଜିନିଷ? ବୁଣା ଆଉ ବର୍ତ୍ତମାନର ବୁଣାର ଶୈଳୀ
ଭିତରେ ପାର୍ଥକ୍ୟ କିଛି ରହୁଛି ନା ସେଇଭଳିଆ ଚାଲିଛି? ସେଇଭଳିଆ ଚାଲିଛି, ବେଶୀ କିଛି ଉନ୍ନତି ହେଇନାହିଁ। ଆପଣ ତାହେଲେ ଚାହୁଁଛନ୍ତି ଆଉ ଟିକେ ଆଧୁନିକରଣ ହେଲେ ଆପଣ ହଁ, ଆଉ ଟିକେ ଆଧୁନିକୀକରଣ ହେଲେ ଆଉ ଟିକେ ଭଲ ଉନ୍ନତ ହୁଅନ୍ତା ଆଉ। ଆପଣ ଟେକ୍ନିକାଲ ଟ୍ରେନିଂ ପାଇଛୁ? ନା ପାଇନି, ସେଟା ପାଇବା ପାଇଁ ଚାହୁଁଛେ ସରକାର। ଆପଣ ସେଇ ଯାହା ଆପଣଙ୍କ ହଁ, ଆଗରୁ ଯାହା ଚାଲିଛି ସେୟା ଆଉ।